Hello friends, hi, welcome to my channel. ଦେଖନ୍ତୁ, ଏଇଟା ହେଉଛି ତରବାଲୁଆ, ଯେଉଁଟା ଏସିଆ ମହାଦେଶର ସବୁଠୁ ବଡ଼ ଉଷ୍ମ ପ୍ରସବଣ। ହେଲେ ଅଲୋଡ଼ା ହେଇକି ପଡ଼ିଛି। ଆଉ ଚାଲ, ମୁଁ ଆଜି ଦେଖେଇବି ହ୍ୱିଲ୍ ଚେୟାରରେ ବୁଲେଇକି ଟୋଟାଲ 8 ଏକର ବିଶିଷ୍ଟ ଉଷ୍ମ ପ୍ରସବଣକୁ। ଆସ ଆସ, ମୋ ପଛେ ପଛେ ଟିକେ ଦେଖାଅ ସମସ୍ତଙ୍କୁ, ଆସ। ଦେଖନ୍ତୁ, ସେଇଠି ମହାବୀର ଠିଆ ହେଇଥିବାର ଗୋଟେ ବହୁତ ବଡ଼ ମୂର୍ତ୍ତି ବି ଅଛି। ଆଉ ଏଇଟା ଭଲ ଲାଗେ। ମୁଁ ଛୋଟବେଳେ ଏଇଠିକି ବହୁତ ଆସିଛି। ଚାଲନ୍ତୁ ତାଙ୍କ ପାଖ। ଜୟ ମହାବୀର, ଜୟ ଶମ୍ଭୁ, ଜୟ ଶଙ୍କର। ଏଇ ମହାବୀର ମୂର୍ତ୍ତି ବହୁତ ପୁରୁଣା। ମୁଁ ଏଠି କେତେବେଳେ ଭଲ ଥିଲି ଆସିଛି। ଦେଖ, କେତେ ବଢ଼ିଆ ସୌନ୍ଦର୍ଯ୍ୟ ଲୋକ। ସେପଟେ ରାସ୍ତା ଅଛି, ମଝିରେ ବିଲ ଅଛି ଆଉ ଠାକୁର ଅଛନ୍ତି, ନଡ଼ିଆ ଗଛ ଚାରିପଟେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ମୁଁ ତମକୁ ଟୋଟାଲ ଭିତର ଲୁକ୍ ଦେଖେଇବି। ତା ପୂର୍ବରୁ ମୁଁ ଟିକେ ହ୍ୱିଲ୍ ଚେୟାର ଦେଖ କେମିତି ଇଏରେ ଟିକେ ଆସୁଛି। ଟିକେ ପେନ୍ ହେଉଛି, କିନ୍ତୁ thank you New Motion, thank you very much. ବହୁତ ବଢ଼ିଆ ହ୍ୱିଲ୍ ଚେୟାର ସେ ତିଆରି କରିଛି। ପ୍ରାଇସ୍ ହେଲେ ବି ବହୁତ ବଢ଼ିଆ ହ୍ୱିଲ୍ ଚେୟାର, ଯାହାକି ଟୋଟାଲ ବୁଲେଇକି ତମକୁ ଦେଖେଇ ପାରିବ। ଚାଲ ଭିତରକୁ ଯିବା। ଏଇ ଆସ ବାଦଲ, ଲଖଣୀ ଆସ। କାହିଁ ଆଉ ସାଇକେଲରେ ବସିଲା? ଆସ ହାରି। ଚାଲନ୍ତୁ, କେତେ ବଢ଼ିଆ ପରିବେଶ। ଖାଲି ଦେଖ ନଡ଼ିଆ ଗଛ, ଆଉ କିଛି ନାହିଁ। ସେପଟେ ବିଲ, ରାସ୍ତା। ସେଇଟା ଭାପୁରକୁ ଯିବାକୁ ରାସ୍ତା। ଭାପୁରକୁ ଆମ ଏପଟକୁ ଗଲେ ବହୁତ ସର୍ଟକଟ୍ ହୁଏ ଏଇ ରାସ୍ତାରେ ଗଲେ। ଆଉ ବହୁତ ବଢ଼ିଆ। ଚାଲ ଉପରକୁ ଯିବା, ଦେଖେଇବି ତମକୁ ମୋ ଭିତର। ଉଠିବା ଟିକେ ପରିଶ୍ରମ ହେଉଛି, ବଟ୍ ଚଳିଯିବ, କିଛି ଅସୁବିଧା ନାହିଁ। ମୁଁ ଉଠେଇକି ତମ ମୁଁ ଆଗର ଭ୍ୟୁ ତମକୁ ଦେଖେଇବି। ଚାଲନ୍ତୁ ଯିବା ଭିତରକୁ, ଆଗକୁ ଯିବା। ଏଇଠି ମୋ ବାବା ଶିବ ଅଛନ୍ତି। ଜୟ ଶମ୍ଭୁ ଶଙ୍କର ମହାଦେବ। ଚାଲନ୍ତୁ ଦେଖିବା ତାଙ୍କ ପାଖରେ। ମହାକାଲ ପ୍ରଭୁ ଶଙ୍କର ମହାଦେବ ଏଇଠି ହିଁ ଅଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ବି ଏଇଠି ପରିବେଶ। ଟିକେ ଏଇଟା ଘାସ ଫାସ ହେଇଯାଇଛି। ଏଇଟା ଯଦି ଟିକେ ସଫାସଫି ହେଇଯାଆନ୍ତା, ବହୁତ ବଢ଼ିଆ ହୁଅନ୍ତା। କିନ୍ତୁ ଏଇଠି ଟିକେ ନଟି ଫଟି ହେଇକି ଭଲ ଲାଗୁନି। ତଥାପି ପ୍ରଭୁ ତ ଅଛନ୍ତି। ଟିକେ ଯଦି କାହାର ସ୍ୱଚକ୍ଷୁ ଏଇଠି ପଡ଼ନ୍ତା, ତାହେଲେ ଏଇଟା ଉନ୍ନତି ହେଇଯାଆନ୍ତା। ଦେଖନ୍ତୁ, ଟୋଟାଲ ପରିବେଶ ମୁଁ ଦେଖାଉଛି, କହୁଛି ଦେଖେଇବାକୁ ସମସ୍ତଙ୍କୁ। ଦେଖାଉଛି ସେ ପରିବେଶ। ଏଇଠି ମା କିଆଶୁଣି ଅଛନ୍ତି। ଆଉ ଏଇଠି ନିର୍ବନ୍ଧ ରାକ ହୁଏ। ଆମ ଏଇଠି ଲୋକାଲ ଯେଉଁଠି ବାହାଘର ଫାହାଘର ହୁଏ, ସମସ୍ତେ ନିର୍ବନ୍ଧର ଏଇଠି ହୁଏ। ମୁଁ ଏଇଠିକି ଭାଇ କେତେଥର ଆସିଛି, ଭୋଜି କରିଛି, ଖାଇଛି, ପିଇଛି, ବୁଲିଛି, ମସ୍ତି କରିଛି। ଏଇଟା ହେଉଛି ଗରମ କୁଣ୍ଡ, ଉଷ୍ମ ପ୍ରସବଣ ଯେଉଁ କୁହନ୍ତି ଆମର। ଏଇଠି ବହୁତ ଜୋରେ ଗରମ ପାଣି ଫୁଟେ, ଉପରକୁ ବାହାରେ। ଏବେ ବି ଫୁଟୁଛି। ନଷ୍ଟ ହେଇଗଲାଣି ଟିକେ, ଆର କେୟାର ଜଗା ରଖା ଠିକରେ ହେଇନି, କେୟାର ଠିକରେ ନିଆ ହେଇନି, ତେଣୁ ଟିକେ ନଷ୍ଟ ହେଇଯାଇଛି। କିନ୍ତୁ ବହୁତ ବଢ଼ିଆ ଜାଗା। ତମେ ବି ଏଇଠିକି ଆସ କେତେବେଳେ। ଏହି କୁଣ୍ଡର ଗୋଟେ ବିଶେଷତ୍ୱ ଏଇଆ ଯେ ଯାହାର ଚର୍ମ ରୋଗ ହେଇଥାଏ, ଏଇଠି ଯଦି ଆସିକି ଗାଧେଇ ପଡ଼ିବ, ତାହେଲେ ସେ ଚର୍ମ ରୋଗ କମିଯିବ। ବହୁତ ଅଛି। ଆମେ ଛୋଟ ପିଲାବେଳେ ମୁଁ ଆସିକି ଏଇଠି ବି ଗାଧେଇଛି ବହୁତ ଥର। ଆକ୍ସିଡେଣ୍ଟ ପରେ ତ ମୁଁ 12 ବର୍ଷ ପରେ ଏଇଠିକି ଆସିଲି ଫାଷ୍ଟ ଟାଇମ୍, କାହିଁକିନା କେବେ ବି ଏଇଠିକି ଆସିନଥିଲି। ଚେଷ୍ଟା କଲେ ବି ଏଇଠିକି ଆସିପାରୁନଥିଲି। ଅସୁବିଧା, ହ୍ୱିଲ୍ ଚେୟାର ଦେଖୁଛ ନଥିଲେ ବି। ଭଲ ହ୍ୱିଲ୍ ଚେୟାର ହେଲା ପରେ ମୁଁ ଏଇଠିକି ଆସିପାରୁଛି। ଦେଖ, ବଢ଼ିଆ ସୌନ୍ଦର୍ଯ୍ୟ, ପୁରା ଗ୍ରୀନ୍ ଗ୍ରୀନ୍। ଅକ୍ସିଜେନର ତ ଅଭାବ ନାହିଁ। ହେଲା, ଏଠିକି ଆସିବ, ବୁଲିବ। ପଇଡ଼ ଗଛ ଅଛି, ପଇଡ଼ ପାଣି ପିଇବ, ତାର ମଜା ନେବ, ସୌନ୍ଦର୍ଯ୍ୟକୁ ଦେଖିବ। କିଆ ବଣି ଆଉ ଅନା ବନା ଗଛ, ବିୟୁଟିଫୁଲ୍ ପରିବେଶ। ଯେତେବେଳେ ଫ୍ରି ହେବ, ଏଇଠିକି ଆସିକି। ଏସିଆ ମହାଦେଶର ସର୍ବବୃହତ୍ତମ ଉଷ୍ମ ପ୍ରସବଣ ଏଇଟା। ଏମାନେ ସବୁ ମୋ ସାନ ଭାଇ। ଏଇଟା ଆମ ହିରୋ, ଭୁବନେଶ୍ୱର ହିରୋ, ଫ୍ରି ଫାୟାର ଟୋକା ଆମର। ସେପଟେ ଆମ ଦେଖୁନ, ବାଛୁରୀ ଠିଆ ହେଇଯିବ, ଚୁଟି କାଟିକି ରଡ଼ ଟୋକା, ଭାରି ଫ୍ରି ଫାୟାର ଷ୍ଟାର। ଏବେ ଘରକୁ ଯିବା, ବୁଲିବା ବହୁତ ହେଇଗଲା। ଦେଖନ୍ତୁ, କାଦୁଅ, ପୁରା ନଙ୍ଗା କାଦୁଅ ତା ଭିତରେ। କିନ୍ତୁ ହ୍ୱିଲ୍ ଚେୟାରରେ ବହୁ ଟିକେ ପରିଶ୍ରମ ହୁଏ, କିନ୍ତୁ ଯାଇ ବି ହୁଏ। ସେଇଥିପାଇଁ ମୁଁ କହିଥିଲି ନା, specially thank you New Motion. ଟିକେ ପ୍ରୋବ୍ଲେମ୍ ହେଲେ, କିନ୍ତୁ ହ୍ୱିଲ୍ ଚେୟାର ଗୋଟେ ତିଆରି କରିଛି ନା ନ୍ୟୁ ମୋସନ୍, ବଢ଼ିଆ ହ୍ୱିଲ୍ ଚେୟାର। ପଙ୍କ କାଦୁଅ ଯେଉଁଥିରେ ମନ ସେଇଥିରେ ଚାଲ, ମାଡ଼ିକି ଚାଲୁଛି। ତମେ ଏବେ ମୁଁ ଚାଲିଲି, ଭଲ ଲାଗିଲା। ଏଇଠି ବୁଲିଲୁ ଆମେ ସମସ୍ତେ। ବାଦଲ ହିରୋ ଠିଆ ହେଇଛି। ଗୋଟେ ପଇଡ଼ ଆଣିବା ଆମେ, ଏଇଠୁ ଛଡ଼େଇକି ଖାଇବା, ତାପରେ ଯିବୁ। ତରବାଲୁ ଉଷ୍ମ ପ୍ରସବଣ ଆପଣଙ୍କୁ କେମିତି ଲାଗିଲା? ମାଡ଼ି ଚାଲ, ରେଡ଼ି ତ? ବିୟୁଟିଫୁଲ୍। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବ, କାରଣ ସବସ୍କ୍ରାଇବ୍ ନ କଲେ ମୁଁ କେମିତି ବି ଆଗକୁ ଆଗକୁ ଭିଡ଼ିଓ ଛାଡ଼ିବି? Thank you for watching, thank you so